କାହିଁକି ବଢ଼ୁଛି ଦିନକୁ ଦିନ ହୃଦଘାତର ପ୍ରାଦୁର୍ଭାବ? ହୃଦଘାତର କ'ଣ ସବୁ ରହିଛି ପ୍ରାଥମିକ ଲକ୍ଷଣ? ହୃଦଘାତର ନିର୍ଣ୍ଣୟ ପାଇଁ କି କି ପରୀକ୍ଷା ସବୁ ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ ରହିଛି ବହୁବିଧ ଚିକିତ୍ସା ପଦ୍ଧତି? ବିଶ୍ୱର ପ୍ରଥମ ମୃତ୍ୟୁର କାରଣ ଏହି ହୃଦଘାତର ପ୍ରତିକାର ପାଇଁ କ'ଣ ରହିଛି ବିଶେଷଜ୍ଞଙ୍କ ଟିପ୍ସ? ହୃଦରୋଗ ଓ ପ୍ରତିକାରକୁ ନେଇ ଆମର ବିଶେଷ ପ୍ରସ୍ତୁତି। ପ୍ରସାରଣ ସମୟ ନଭେମ୍ବର 5 ରବିବାର ସକାଳ 8:15। ପରାମର୍ଶ ଦେବେ ଖ୍ୟାତନାମା ହୃଦରୋଗ ବିଶେଷଜ୍ଞ ଡାକ୍ତର ଦିବ୍ୟରଞ୍ଜନ ବେହେରା। ଦେଖିବେ ନିଶ୍ଚୟ ସ୍ୱାସ୍ଥ୍ୟ ସଞ୍ଜୀବନୀ, କେବଳ ଦୂରଦର୍ଶନରେ।